ପାକିସ୍ତାନରେ ବାୟୁର ମାନ ଅତ୍ୟନ୍ତ ଚିନ୍ତାଜନକ ରହିଛି। ମୁଲତାନରେ ବାୟୁର ମାନ 2000 ପାର ହୋଇଛି। ଏଥିଯୋଗୁ ସ୍କୁଲ, କଲେଜ, ପାର୍କ, ମ୍ୟୁଜିୟମ ଗୁଡ଼ିକୁ 10 ଦିନ ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ଗତ କିଛି ଦିନ ଧରି ପାକିସ୍ତାନର ବିଭିନ୍ନ ସହରରେ ଭୟଙ୍କର ପ୍ରଦୂଷଣ ଦେଖିବାକୁ ମିଳୁଛି। ଏଥିପାଇଁ ବିଶ୍ୱର ସର୍ବାଧିକ ପ୍ରଦୂଷିତ ସହର ତାଲିକାରେ ପାକିସ୍ତାନର ଅନେକ ସହରର ନାଁ ରହିଛି। ଗତକାଲି ସକାଳେ ପାକିସ୍ତାନ ଦକ୍ଷିଣ ପଞ୍ଜାବରେ ଥିବା ମୁଲତାନ ସହରରେ ବାୟୁର ମାନ 2135 ରେକର୍ଡ କରାଯାଇଥିଲା। ପ୍ରଦୂଷଣ ମାତ୍ରା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ନିର୍ଦ୍ଧାରିତ ମାନଠାରୁ ପ୍ରାୟ 190 ଗୁଣା ଅଧିକ ରହିଛି। ପାକିସ୍ତାନର ରାଜଧାନୀ ଲାହୋରରେ ମଧ୍ୟ ବାୟୁର ମାନକୁ ନେଇ ପରିବେଶବିତମାନେ ଚିନ୍ତା ଜାହିର କରିଛନ୍ତି। जदि आपण को आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।